ଯିଏ ଯାଇଥିଲ ତାଙ୍କୁ ଖର୍ଚ୍ଚ ଦେଇଛନ୍ତି ପଳେଇ ଯିବି ସେ ନେବେ ନା ପଳେଇ ଯିବି ଚାରି ଜଣଙ୍କର ତାଙ୍କ ଚାରିଜଣ ଧାମନଗର ନିର୍ବାଚନରେ ବିଜେଡିର ପୁରୁଣା ଷ୍ଟ୍ରାଟେଜି ହୋମ୍ ଡେଲିଭରି ମାଧ୍ୟମରେ ଘରେ ପହଞ୍ଚୁଛି ଟଙ୍କା ତାହା ପୁଣି ଏସ୍ଏଚ୍ଜି ମାଧ୍ୟମରେ ନିର୍ବାଚନ ଆଗରୁ ଘର ଘର ବୁଲି ଏସ୍ଏଚ୍ଜି ମାଧ୍ୟମରେ ଟଙ୍କା ବାଣ୍ଟିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ ଦେଖନ୍ତୁ ଏହି ଦୃଶ୍ୟକୁ ଧାମନଗର ଚେୟାରମ୍ୟାନ ତଥା ବିଜେଡି ବିଧାୟକ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ତରଫରୁ ଟଙ୍କା ବଣ୍ଟା ଯାଇଥିବା କଥା କହୁଛନ୍ତି ଏହି ମ୍ୟାଡମ୍ ଚେୟାରମ୍ୟାନ ମ୍ୟାଡମ୍ କହିକି ନେଇ ଯାଇଛି ଚେୟାରମ୍ୟାନ ମ୍ୟାଡମ୍ ଚାଲିକି ଆସିବେ ତାଙ୍କ ସାଙ୍ଗରେ ଆସିବେ ଦକ୍ଷିଣ ବାଜି ମୁଁ କହିକି ନେଇ ଯାଇଛି ଫୁକ ପଚାର ଚେୟାରମ୍ୟାନ ମ୍ୟାଡମ୍ ଆସିବେ ଚାଲିକି ହାତରେ ଧରିଛନ୍ତି ପୁଳା ପୁଳା ଟଙ୍କା ଆଉ ଯେଉଁମାନେ ରାଲିକୁ ଯାଇଥିଲେ ସେମାନଙ୍କୁ ଘର ଘର ବୁଲି ଟଙ୍କା ବାଣ୍ଟୁଛନ୍ତି ଏସ୍ଏଚ୍ଜି ଦାୟିତ୍ୱରେ ଥିବା ଏହି ମହିଳା କର୍ମଚାରୀ ଆଉ ଥରେ ଭଲ କରି ଶୁଣନ୍ତୁ ଯେଉଁମାନେ ରାଲିକୁ ଯାଇଛନ୍ତି ମୁଣ୍ଡ ପିଛା 2000ରୁ ଅଧିକ ଲେଖାଏଁ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି ମ୍ୟାଡମ୍ ଏପରିକି ରେକର୍ଡ ମଧ୍ୟ ମେଣ୍ଟେନ୍ କରି ରଖିଛନ୍ତି ଆଉ କିଏ ରାଲିକୁ ଯାଇଛି ତାର ପୁରା ହିସାବ ଅଛି ମ୍ୟାଡମ୍ଙ୍କ ପାଖରେ ପୁରା କଡ଼ାଗଣ୍ଡା ହିସାବ ଆଉ ଚେୟାରମ୍ୟାନ୍ ମ୍ୟାଡମ୍ ପଠାଇଛନ୍ତି ତାଙ୍କ କଥା ବୁଝିବା ପାଇଁ ଏଥିରେ ସେ କହୁଛନ୍ତି ଦେଖା ହେଇନି ମୋର ଏଠି ପ୍ରଶ୍ନ ଗୋଟିଏ ପଟେ ନିର୍ବାଚନ କମିଶନ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହେଲେ ଏପରି ଖୋଲାଖୋଲି ଟଙ୍କା କାରବାର ହେଉଥିବା ବେଳେ କାର୍ଯ୍ୟରେ ଥିବା ଅଧିକାରୀମାନଙ୍କ ପାଖରେ ଏ ଖବର ପହଞ୍ଚୁଛି କି ନା ଜାଣିଶୁଣି ଏହି କାରବାର କରିବାକୁ ପ୍ରୋତ୍ସାହନ ଦିଆଯାଇଛି ଏହାକୁ ନେଇ ପ୍ରଶ୍ନ ଉଠିଛି ଗୋଟିଏ ପଟେ ଧାମନଗର ନିର୍ବାଚନ ଜିତିବା ପାଇଁ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ପ୍ରଣବ ବଳବନ୍ତ ରାୟ ଚିତ୍ତରଞ୍ଜନ ଘଡ଼େଇ ପ୍ରମିଳା ମଲ୍ଲିକ ଅମର ପ୍ରସାଦ ଶତପଥୀଙ୍କ ପରି ଯାଜପୁର ଜିଲ୍ଲାର ବିଧାୟକମାନେ ବାହାସ୍ଫୋଟ ଗଣମାଧ୍ୟମରେ ମାରୁଥିବା ବେଳେ ଏହା କ'ଣ ତାଙ୍କର ଅସଲି ଷ୍ଟ୍ରାଟେଜି ବୋଲି ସାଧାରଣରେ ଆଲୋଚନା ହେଉଛି ଆଉ ଗଣ୍ଡାଗଣ୍ଡା ମନ୍ତ୍ରୀ ବିଧାୟକମାନେ ଡେରା ପକାଇ ଚାପ ତିଆରି କରୁଛନ୍ତି ଏହାକୁ ନେଇ ପ୍ରଶ୍ନ ଉଠିଛି ଆଉ ଏହି ଭିଡିଓ ଭାଇରାଲ ପରେ ହେବ କି କାର୍ଯ୍ୟାନୁଷ୍ଠାନ ଆଉ ଘଟଣାରେ ହେବ କି ତଦନ୍ତ ଆଉ ବିରୋଧୀ ଦଳ ଦାବି କରୁଥିବା ଏସ୍ଏଚ୍ଜି ଟଙ୍କା କାରବାର ଉପରେ ଲାଗିବ କି ନିର୍ବାଚନ ଯାଏର ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍